ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆଜି ଧୁକୁଟା ପଞ୍ଚାୟତରୁ ଆରମ୍ଭ ହୋଇ ଏଠି ପୁକ୍ତୁଙ୍ଗା ପଞ୍ଚାୟତରେ ସରିଲା। ଅନୁଗୁଳ ବିଧାନସଭାର ଅନୁଗୁଳ ବ୍ଲକର ଏ ଦୁଇଟି ପଞ୍ଚାୟତ, ଏ ଦୁଇଟି ପଞ୍ଚାୟତରେ ବହୁତ ଶହୀଦ ପରିବାର ଯିଏକି ଦେଶ ପାଇଁ ତାଙ୍କର ବଳିଦାନ ଦେଇଛନ୍ତି ବୀର ଯବାନମାନେ। ଏଥିରୁ ଅନିଲ ପ୍ରଧାନ, ଆମର ପ୍ରଫୁଲ୍ଲ ସାହୁ, ସୁଧାକର ବେହେରା, ସୁଧାକର ଦେହୁରୀ, ବେଣୁଧର ଦେହୁରୀ, ଏପରି ବହୁତ ଶହୀଦ ପରିବାର ପୁକ୍ତୁଙ୍ଗା ଏବଂ ଧୁକୁଟାଠୁ ଆମର ବୀର ଯବାନମାନେ ଶହୀଦ ହୋଇଛନ୍ତି, ଦେଶ ମାତୃକା ପାଇଁ ବଳିଦାନ ଦେଇଛନ୍ତି। ତାଙ୍କୁ ସମ୍ମାନ ଜଣାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତବର୍ଷରେ ମୋ ମାଟି ମୋ ଦେଶ ଯେଉଁ କାର୍ଯ୍ୟକ୍ରମ, ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ କେମିତି ବଳିଦାନଙ୍କ ଘରୁ, ବୀର ବଳିଦାନମାନଙ୍କ ଘରୁ ମାଟି ପହଞ୍ଚିବ, ସେ ଗାଁରୁ ମାଟି ପହଞ୍ଚିବ ଭାରତର ଅମୃତ ବାଟିକାରେ, ସେଥିପାଇଁ ଏହି କାର୍ଯ୍ୟକ୍ରମ ଆଜି ବହୁତ ଉତ୍ସାହର ସହିତ ମୁଁ ଦେଖୁଥିଲି। ଧୁକୁଟା ଏବଂ ପୁକ୍ତୁଙ୍ଗାର ପ୍ରତି ଗାଁରେ ପ୍ରତି ଘରେ ମହିଳାମାନେ ହୁଅନ୍ତୁ ପୁରୁଷମାନେ ସମସ୍ତେ ମାଟି ଦେବା ପାଇଁ ଏବଂ ବନ୍ଦାପନା କରି ବୀର ଯବାନମାନଙ୍କୁ ଯେଉଁ ସମ୍ମାନ ଦେଲେ, ବୀର ଯବାନମାନେ ଯେଉଁମାନେ ଶହୀଦ ହୋଇଛନ୍ତି ତାଙ୍କୁ ଯେଉଁପରି ଭାବରେ ସମ୍ମାନ ଦେଲେ, ଏଥିରେ ଆମେ ଅତ୍ୟନ୍ତ ଖୁସି। ଏବଂ ଏହିପରି ଭାବରେ ଯେଉଁ ଦେଶ ମାତୃକାକୁ ଯେଉଁମାନେ ବଳିଦାନ ଦେଇଛନ୍ତି ତାଙ୍କ ପାଇଁ ଆମେ ଯଦି ଏତିକି ସମ୍ମାନ ଦେଇପାରୁଛେ, ସେମାନେ ଆମ ପାଇଁ ଦେଶ ପାଇଁ ବଳିଦାନ ଦେଇ ନିଜ ଘର ଦ୍ୱାରା ଛାଡ଼ି ବଳିଦାନ ଦେଇ ଆଜି ନାହାନ୍ତି ସେ ଆମ ପାଖରେ, କିନ୍ତୁ ଆମମାନଙ୍କ ପାଇଁ ଏ ମାଟି ପାଇଁ ଯେଉଁ ଗର୍ବ ଗୌରବ କରିକି ଯାଇଛନ୍ତି ତାକୁ ମନେ ରଖିବା ପାଇଁ ଆଜି ଆମେ ସମସ୍ତେ ଗାଁ ଗାଁ ବୁଲି, ଘର ଘର ବୁଲି ଯେଉଁ ମାଟି ସଂଗ୍ରହ କଲୁ, ଏ ଯେଉଁ ଉତ୍ସାହ ଥିଲା ଲୋକଙ୍କର, ଏ ଯେଉଁ ସମ୍ମାନ ଥିଲା, ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏ ଦୁଇ ପଞ୍ଚାୟତର ବାସୀଙ୍କି ଏବଂ ଅନୁଗୁଳ ବାସୀଙ୍କି ଏବଂ ଏ ଅନୁଗୁଳ ବ୍ଲକର ସମସ୍ତଙ୍କୁ। ସମସ୍ତଙ୍କର ଉତ୍ସାହ ରହିଛି ବୀରମାନଙ୍କୁ ଆହୁରି ସମ୍ମାନ ଦେବା ପାଇଁ, ତେଣୁ ଏଇ ଯେଉଁ ସମ୍ମାନ ଦେଲୁ ଏ କିଛି ମାତ୍ରାରେ ସମ୍ମାନ, ତେଣୁ ବୀର ଯବାନମାନଙ୍କ ପାଇଁ ଯେତେ ସମ୍ମାନ ଦେଲେ ମଧ୍ୟ ଏ କିଛି ନୁହେଁ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମା ସଦ୍ଗତି କାମନା କରିବି। ଏ ମାଟିର ଗୌରବ ପାଇଁ ସେ ଯେଉଁ କାମ କରିଛନ୍ତି ସେଥିପାଇଁ ଆମେ ମଧ୍ୟ ସମସ୍ତେ ଗର୍ବିତ। ମୋ ନାଁ ହେଉଛି ହରିକୃଷ୍ଣ ବେହେରା, ଧୁକୁଟା। ଆଜି ଆମ ଧୁକୁଟା ଗ୍ରାମ ପଞ୍ଚାୟତର ଶିବ ମନ୍ଦିର ଠାରୁ ମୋ ଦେଶ ମୋ ମାଟିର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେଠି ଆମର ବୀର ଯବାନମାନେ ଯେଉଁମାନେ ପାଇଁ ତାଙ୍କୁ ମନେ ରଖିବା ପାଇଁ ଆମର ଯେଉଁମାନେ ଏକ୍ସଆର୍ମି ଥିଲେ ସେମାନଙ୍କୁ ସମ୍ମାନିତ ଆମେ ପ୍ରଥମେ କରିଥିଲୁ। ସେଇଠୁ ଆମର ଶୋଭାଯାତ୍ରା ମାଟି କଲେକ୍ସନ୍ କରିକି ପୁକ୍ତୁଙ୍ଗା ପର୍ଯ୍ୟନ୍ତ ଆମେ ଆସିଥିଲୁ। ଆଜି ଆମ ପୁକ୍ତୁଙ୍ଗା ଗ୍ରାମ ପଞ୍ଚାୟତରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଆମ ଗାଁର ସମସ୍ତ ମହିଳାମାନେ ସେମାନେ ଆମ ଏଇ ରଥକୁ ବନ୍ଦାପନା କରିଲେ। ତା ସହିତ ଆମ ଗାଁର ପୂର୍ବତନ ସୈନିକମାନଙ୍କୁ ଆମେ ସମ୍ବର୍ଦ୍ଧନା କଲୁ ଆମ ଗାଁ ମଣ୍ଡପ ପାଖରେ। ତା ସହିତ ଆମ ଗ୍ରାମର ପାଞ୍ଚ ଜଣ ଶହୀଦଙ୍କ ଘରୁ ମାଟି ନିଆ ହେଲା। ତା ସହିତ ଅଲଗା ଯେଉଁମାନେ ଆମ ଗ୍ରାମର ମାନେ ରିଟାୟାର୍ଡ଼ ପର୍ସନ୍ ଅଛନ୍ତି ତାଙ୍କ ଘରୁ ମଧ୍ୟ ମାଟି ନିଆଗଲା।